ଆଜିଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ, ଚାରିଦିନିଆ ଆମେରିକା ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 2014 ମସିହା ପରଠୁ ଏହା ପ୍ରଧାନମନ୍ତ୍ରୀଙ୍କ ସପ୍ତମ ଆମେରିକା ଗସ୍ତ। ପ୍ରଥମ ଥର ପାଇଁ ବିଶ୍ୱର ସବୁଠୁ ଲୋକପ୍ରିୟ ନେତା ନରେନ୍ଦ୍ର ମୋଦି ଭେଟିବେ ବିଶ୍ୱର ସବୁଠୁ ଶକ୍ତିଶାଳୀ ନେତା ବାଇଡେନ୍ଙ୍କୁ। ସାରା ବିଶ୍ୱରେ ନଜର ଉଭୟ ନେତାଙ୍କ ଉପରେ ରହିଛି। ଆଜି ମୋଦି ବିଳମ୍ବିତ ରାତିରେ ଆମେରିକାରେ ପହଞ୍ଚିବେ। ସେପ୍ଟେମ୍ବର 23 ଆମେରିକାର ଉପରାଷ୍ଟ୍ରପତି କମଲା ହାରିସ୍ଙ୍କୁ ଭେଟିବେ। ଏହାପରେ 24 ସେପ୍ଟେମ୍ବରରେ ନ୍ୟୁୟର୍କରେ ଆୟୋଜିତ ହେବାକୁ ଥିବା କ୍ୱାଡ୍ ବୈଠକରେ ଯୋଗ ଦେବେ ଓ ସେପ୍ଟେମ୍ବର 25ରେ ମିଳିତ ଜାତିସଂଘର ମହାସଭାରେ ସାରା ବିଶ୍ୱକୁ ମୋଦି ଉଦ୍ବୋଧନ ଦେବେ। 24 ସେପ୍ଟେମ୍ବରରେ ହେବାକୁ ଥିବା ମୋଦି ବାଇଡେନ୍ ଆଲୋଚନାରେ ଆଫଗାନିସ୍ତାନ ଓ ବିଶ୍ୱ ଆତଙ୍କବାଦ ପ୍ରସଙ୍ଗ ହୋଇପାରେ। ତେବେ ତାଲିବାନ ସମ୍ପର୍କରେ ବିସ୍ତାରବାଦୀ ଚୀନ୍ର ଯେଉଁ ଭୂମିକା ରହିଛି ତାକୁ ମଧ୍ୟ ଆଲୋଚନା ପରିସରକୁ ଅଣାଯାଇପାରେ। ଅନ୍ୟପଟେ ଚୀନ୍ ସହିତ ଭାରତର ମଧ୍ୟ ବିବାଦ ରହିଛି। ଏଭଳି ସ୍ଥିତିରେ ମୋଦି ଆମେରିକା ମାଟିରେ ଆତଙ୍କବାଦ ଓ ବିସ୍ତାରବାଦୀ ନୀତିକୁ ରୋକିବା ପାଇଁ ନୂଆ ଗୋଟି ଚଳାଇପାରନ୍ତି ଆଉ ଆତଙ୍କବାଦ ବିରୋଧରେ ମୋଦି ନେତୃତ୍ୱ ନେଇ ଗ୍ଲୋବାଲ୍ ଲିଡରସିପ୍କୁ ଆଗକୁ ବଢ଼ାଇ ପାରନ୍ତି।